ଆରେ କମଲ ତଳେ କ'ଣ କରୁଛୁ? ଆରେ ଏଇ ମୋବାଇଲ ମତେ ଛଡ଼ା, ଏଇ ମୋବାଇଲ ମତେ ହେଲା। ହଉ ହଉ ହଉ, ମୁଁ ରଖ ଦେଉଛି ରଖ ଦେଉଛି, ପ୍ଲିଜ ମେରେ ଛୋଡ଼ ରେ, ଛାଡ଼ ଛାଡ଼, ବିଜି ନାଇଁ କରତା କରତା। ଓ ଆରେ ବୋଲା ନା, ମୁଁ ବନ୍ଦ କରି ଦେ ଆପି ଦେ, ଛୋଡ଼ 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 ନା, ଛୋଡ଼ ଦେ ପ୍ଲିଜ, कुछ भी नहीं करता हूँ। प्लीज।